ବର୍ତ୍ତମାନ ବଡ଼ ଖବର ଯାହାକି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ। ତେବେ ସ୍କୁଲ ପିଲାମାନଙ୍କ ପାଠ୍ୟକ୍ରମରେ ସାମିଲ ହେବ ଧନ୍ଦାମୂଳକ ପାଠ। ଆଲେକ୍ସା, ଡ୍ରାଇଭରଲେସ୍ କାର୍ ଏବଂ ଏଆଇ ରୋବୋଟ୍ ପରି ଚାଟ୍ ବକ୍ସ ତିଆରି କରିବେ ପିଲା, ସରକାରଙ୍କ ବଡ଼ ଘୋଷଣା। ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ କୋଡିଂ ପରି ବୃତ୍ତିଗତ ପାଠ୍ୟକ୍ରମ ଆରମ୍ଭ କରିବା ପରେ CBSE ବର୍ତ୍ତମାନ ଏହି ନୂତନ ବୟସ ପାଠ୍ୟକ୍ରମ ପ୍ରକାଶ କରିଛି। ତେବେ 2023-24 ଶିକ୍ଷା ବର୍ଷରୁ ଏହି ପାଠ୍ୟକ୍ରମ ମଡ୍ୟୁଲ ଏବଂ ପାଠ୍ୟକ୍ରମ ଅନଲାଇନ୍ରେ ଉପଲବ୍ଧ ହେବ। ଏହି ପାଠ୍ୟକ୍ରମକୁ ମଧ୍ୟମ ବିଦ୍ୟାଳୟ ସ୍ତର ଏବଂ ଶ୍ରେଣୀ ଷଷ୍ଠରୁ ଅଷ୍ଟମ, ମାଧ୍ୟମିକ ସ୍ତର 9-10 ଏବଂ ମାଧ୍ୟମିକ ସ୍ତର 11-12 ବିଭକ୍ତ କରାଯାଇଛି। ତେବେ ପାଠ୍ୟକ୍ରମକୁ ଆକର୍ଷଣୀୟ କରିବା ପାଇଁ ଷଷ୍ଠରୁ ଅଷ୍ଟମ ଶ୍ରେଣୀଗୁଡ଼ିକ ପାଇଁ ଛାତ୍ରଛାତ୍ରୀମାନଙ୍କୁ କୃତ୍ରିମ ବୁଦ୍ଧିମତା କୌଶଳ ଯାହାକି AI ଏବଂ AIର କିଛି ଡୋମେନ୍ ଶିଖାଯିବ। ଶିକ୍ଷଣ ପ୍ରକ୍ରିୟାରେ ଆମର ଦୈନନ୍ଦିନ ଜୀବନରେ AIର ପ୍ରୟୋଗ ବୁଝିବା ପାଇଁ ମଧ୍ୟ ଅନ୍ତର୍ଭୁକ୍ତ ହେବ। ସେହିଭଳି ଷଷ୍ଠରୁ ଅଷ୍ଟମ ଶ୍ରେଣୀର ପିଲାମାନେ ଖେଳ ଖେଳିବା ଦ୍ୱାରା ଶିଖିବେ। ସୁପାରିଶ କରାଯାଇଥିବା ଖେଳଗୁଡ଼ିକ ମଧ୍ୟରେ ରକ୍, ପେପର୍, ସିଜର୍, ମିଷ୍ଟ୍ରି ଅନିମଲ୍ ଏବଂ ଇମୋଜି ସ୍କୋଭେଞ୍ଜର ହଣ୍ଟ ଅନ୍ତର୍ଭୁକ୍ତ। ଏକ ରକ୍, ପେପର୍, ସିଜର୍ ଖେଳରେ AI ଉପଭୋକ୍ତାଙ୍କ ଆଚରଣ ଶିଖିବ ଏବଂ ପରବର୍ତ୍ତୀ ପଦକ୍ଷେପ ବିଷୟରେ ପୂର୍ବାନୁମାନ କରିବେ। ମିଷ୍ଟ୍ରି ଅନିମଲ୍ ଖେଳ ହେଉଛି ପ୍ରାକୃତିକ ଭାଷା ପ୍ରକ୍ରିୟାକରଣ ଉପରେ ଆଧାରିତ ଏକ ଖେଳ, ଯେଉଁଠାରେ ଉପଭୋକ୍ତାଙ୍କୁ 20 ପ୍ରଶ୍ନ ପଚାରି AIକୁ ଅନୁମାନ କରିବାକୁ ପଡ଼ିବ। ପ୍ରତ୍ୟେକ ଖେଳ ପାଇଁ ମେସିନ୍କୁ ହଁ କିମ୍ବା ନା ଉତ୍ତର ଦେବାକୁ ହେବ। ଅନ୍ୟପଟେ ଇମୋଜି ସ୍କୋଭେଞ୍ଜର ହଣ୍ଟ ହେଉଛି ଏକ କମ୍ପ୍ୟୁଟର ଦୃଶ୍ୟ ଉପରେ ଆଧାରିତ ଏକ ଖେଳ, ଯେଉଁଠାରେ ଉପଭୋକ୍ତା କ୍ୟାମେରା ଆଗରେ ଏକ ବସ୍ତୁ ଦେଖାନ୍ତି ଏବଂ ମେସିନ୍ ଯାହା ଦେଖାଯାଉଛି ତାହା ଅନୁମାନ କରିଥାଏ। AI ଭିଜୁଆଲାଇଜେସନ ଅଭ୍ୟାସ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ AI ସମ୍ବନ୍ଧୀୟ ନୈତିକ ସମସ୍ୟା ବିଷୟରେ ମଧ୍ୟ ଶିକ୍ଷା ଦିଆଯିବ। ସେହିପରି ଅଷ୍ଟମ ଏବଂ ନବମ ପରି କ୍ଲାସ୍ରେ ତଥ୍ୟ ଅଧିଗ୍ରହଣ AIର 3 ଡୋମେନ୍ ବୁଝିବା ଶିକ୍ଷା ଦିଆଯିବ। ପିଲାମାନେ କିପରି ନିର୍ଭରଯୋଗ୍ୟ ଏବଂ ପ୍ରାମାଣିକ ଉତ୍ସରୁ ତଥ୍ୟ ହାସଲ କରିବେ ଏବଂ ବୁଝିବେ, ତଥ୍ୟ ବୈଶିଷ୍ଟ୍ୟଗୁଡ଼ିକ କିପରି ବିଶ୍ଳେଷଣ କରିବେ ଏବଂ କେଉଁ ପ୍ରକାର ତଥ୍ୟ ସଂଗ୍ରହ କରିବେ ତାହା ଶିଖିବେ। ଛାତ୍ରମାନେ ଡାଟା ଅନୁସନ୍ଧାନ କରିବେ, ଫିଡ଼୍ବ୍ୟାକ୍ ଲୁପ୍, ଡାଟା ଭିଜୁଆଲାଇଜେସନ୍ ବିଷୟରେ ମଧ୍ୟ ଜାଣିବେ। ଶେଷରେ AI ମାଧ୍ୟମରେ ଡାଟା ଭିଜୁଆଲାଇଜେସନ୍କୁ ଯିବା ପୂର୍ବରୁ ଛାତ୍ରମାନେ ନିୟମ ଆଧାରିତ AI ମଡେଲ୍ଗୁଡ଼ିକ ସହିତ ପରିଚିତ ହେବେ। ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ନ୍ୟୁରାଲ୍ ନେଟୱାର୍କଗୁଡ଼ିକ କିପରି କାର୍ଯ୍ୟ କରିବେ ଏବଂ ସେଗୁଡ଼ିକ କିପରି ନିର୍ମାଣ କରାଯିବ ସେ ବିଷୟରେ ଧ୍ୟାନ କରିବେ। ସମସ୍ୟାର ସମାଧାନ ପାଇଁ ଏହା ଏକ ଦ୍ରୁତ ଏବଂ ଦକ୍ଷ ଉପାୟ, ଯାହା ପାଇଁ ଡାଟା ସେଟ୍ ବହୁତ ବଡ଼ ଅଟେ। ଛାତ୍ରଛାତ୍ରୀମାନେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସି ଯାହାକି AI, ମେସିନ୍ ଲର୍ଣ୍ଣିଂ MML ଏବଂ ଡାଟା ଲର୍ଣ୍ଣିଂ DL ମଧ୍ୟରେ ପାର୍ଥକ୍ୟ ବୁଝିବେ।